ଦୁଇ ବନ୍ଧୁ ରାମ ଏବଂ ରାଜ ପାଖରେ ଗୋଟିଏ ସରାଗାତ ଅଛି ଯେଉଁଥିରେ ପଚାଶ ଟଙ୍କା ଅଛି ଏବେ ସେହି ଦୁଇଜଣ ବ୍ୟକ୍ତିଗତ ରୂପେ ସେହି ସରାଗାତରେ ଆଉ କିଛି କିଛି ପଇସା ପକାଇଲେ ଯାହାଦ୍ୱାରା ସରାଗାତରେ ମୋଟ୍ ଧନରାଶି ଅଶୀ ଟଙ୍କା ପର୍ଯ୍ୟନ୍ତ ହୋଇଯାଇଛି ଏବେ ତମ ପାଇଁ ଏକ ପରୀକ୍ଷା କ'ଣ ତୁମେ କହିପାରିବ ଯେ ପ୍ରତ୍ୟେକ ବନ୍ଧୁ କେତେ ଟଙ୍କାର ଯୋଗଦାନ ଦେଇଛନ୍ତି କିନ୍ତୁ ରୁହ ଆମକୁ ଏଥିପାଇଁ ଏକ ସଂକେତ ଦିଆଯାଇଛି ସଂକେତରୁ ଜଣାପଡ଼ୁଛି ଯେ ରାମ ରାଜ କରିଥିବା ଯୋଗଦାନଠାରୁ ଦୁଇଗୁଣ ପଇସା ଅଧିକ ସରା ଗାତରେ ପକାଇଛି ତମେ କ'ଣ ଏହି ସଙ୍କେତ ସାହାଯ୍ୟରେ ଉତ୍ତର ଖୋଜି ବାହାର କରିପାରିବ ଆସ ପିଲାମାନେ ଆମେ ଏହି ପରୀକ୍ଷାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ଏଥିପାଇଁ ଏହି ଅଧ୍ୟାୟରେ ଆମେ ଚଳରାଶିର ମାନ ଅର୍ଥାତ୍ ଭେରିଏବଲ୍ ତଥା ସମୀକରଣ ଅର୍ଥାତ୍ ଇକ୍ୱେସନ୍ ନାମକ ଦୁଇଟି ଗାଣିତିକ ଧାରଣା ବିଷୟରେ ଜାଣିବା ଆସ প্রথমে আমি দিয়া যু লেখা চেষ্টা করা আমি জাঁষে যে সরা গাতের প্রথম রচাশ টঙ্কা লা এবার রাম এবং রাজ সে কিছু কিছু পয়সা কিন্তু আমক জাহ যে সে ব্যক্তিগত রূপে কেক কেতে টাকার যোগদান দে বর্তমানপাঁ রাজ্র যোগদানপ মুদ্রাটিএ প্রতীক স্বরূপ রক্ষা তে রামর যোগদানপণ করা

এই মুদ্রার মূল্য অলগা অলগা সংখ্যা হয়েপে এর বিশেষ নাম অ তাহলে চলরাশি আমি দেখলু যে যা এক অজ্ঞাত রাশি সূচিত করে তাকে চলরাশি কংরাজীরা ভেরিবল কাল এবার আগক বড় আমি জাঁচে যে সরাগাত মানে কুম্পি মোট ধনরাশি অশী টঙ্কা অ ତେବେ କ'ଣ ତୁମେ କହିପାରିବ ଯେ ଆମେ ଏହି ସାରଣୀରୁ କ'ଣ ପ୍ରକାଶ କରିପାରିବା ଏହି ସାରଣୀ ଆମକୁ ଜଣାଉଛି ଯେ ପଚାଶ ଟଙ୍କା ଏବଂ ତିନୋଟି ମୁଦ୍ରାର ଯୋଗ ଅଶୀ ସହିତ ସମାନ ଅଟେ ତେଣୁ ଆମେ ଏହି ସୂଚନାକୁ ସରଳତାର ସହିତ ଏହିପରି ଭାବରେ ଲେଖିପାରିବା ସମାନ ଚିହ୍ନର ବାମପଟର ଦୁଇଟିଯାକ ଭାଗର ଯୋଗ ସଂଖ୍ୟା ଡାହାଣପଟ ସଂଖ୍ୟା ସହିତ ସମାନ ଅଟେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଥିବା ସମସ୍ତ ସୂଚନାକୁ ଏକ ସରଳ ଗାଣିତିକ ରୂପରେ ବର୍ଣ୍ଣନା କଲେ ଏବେ ଆମକୁ କେବଳ ଏହି ମୁଦ୍ରାର ମୂଲ୍ୟ ବାହାର କରିବାକୁ ହେବ ସୂଚନାକୁ ଲେଖିବାର ଏହି ରୂପକୁ ସମୀକରଣ କୁହାଯାଏ ଇଂରାଜୀରେ ଏହାକୁ ଇକ୍ୱେସିନ୍ କୁହାଯାଏ ସମୀକରଣରେ ସାଧାରଣତଃ ମୁଦ୍ରା ଭଳି ଚଳରାଶିକୁ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ ଏହାଦ୍ୱାରା ସମୀକରଣକୁ ଲେଖିବା ଆହୁରି ସରଳ ହୋଇଯାଏ ଚାଲ ଏବେ ମୁଦ୍ରାର ପ୍ରତୀକକୁ ଏକ୍ସରେ ବଦଳାଇବା ଏବେ ଆମର ସମୀକରଣଟି ଏପରି ହୋଇଯିବ ପଚାଶ ଏବଂ ତିନିଗୁଣ ଏକ୍ସର ଯୋଗ ଅଶୀ ସହିତ ସମାନ ବର୍ତ୍ତମାନ ତମେ ଏକ ଖେଳ ଖେଳିପାରିବ ଏକ୍ସ ମୂଲ୍ୟର ଅନୁମାନ କର ଉଦାହରଣ ପାଇଁ ଯଦି ଆମେ ଏକ୍ସକୁ ପାଞ୍ଚ ସହିତ ସମାନ ବୋଲି ଭାବିବା बी बाम पक्ष पचास एवं 15 रा जोग अटे अर्थात 65 सहित समान हेबो किंतु एहा 80 सहित समान नुहे तेणु 5 ठीक उत्तर नुहे तेबे ठीक उत्तर कोन हे पारे आमे परवर्ती अध्याय रे एही परी समीकरण को समाधान करी सिखिबा आमी अगो को बढीबा पूर्व मु तम मानुं को कहिबा को चाहु छी ଯେ ଏହିଭଳି ସମୀକରଣକୁ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ କୁହାଯାଏ ଆଉ ଇଂରାଜୀରେ ଆମେ ଏହାକୁ ଲିନିୟର୍ ଇକ୍ୱେସନ୍ ଇନ୍ ୱାନ୍ ଭେରିଏବଲ୍ କହୁ ଏହି ଶବ୍ଦଗୁଡ଼ିକରୁ ଆମର କ'ଣ ଅର୍ଥ ବାହାରୁଛି ଏହା ଆମେ ପରବର୍ତ୍ତୀ ଅଧ୍ୟାୟରେ କିଛି ଉଦାହରଣ ମାଧ୍ୟମରେ ଜାଣିବା ସଂକ୍ଷେପରେ ଆମେ ଦେଖିଲେ ଯେ ଚଳରାଶି ଏବଂ ସମୀକରଣ ନାମକ ଦୁଇ ଗାଣିତିକ ଧାରଣା କ'ଣ ହୋଇଥାଏ